Well, hey guys, welcome to my blog. ମୋ ସାଙ୍ଗ ମିତ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ସୋ ଆଜି ଆକ୍ଚୁଆଲି ଆମେ ବାହାରି ଯାଇଛୁ ଗୋଟେ ବଢ଼ିଆ ଜାଗାକୁ। ମୁଁ ଆମ ଫ୍ୟାମିଲି ସହିତ ପଳେଇ ଆସିଛି। ସୋ ଆପଣ ଧୀରେ ଧୀରେ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ସୋ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଏଣ୍ଡ ଯାଇ ଦେଖନ୍ତୁ, ଆପଣ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ଆପଣମାନେ ଏବେ ଜାଣିପାରୁଥିବେ ଆମେ କୁଆଡ଼େ ଯାଉଛୁ। ରାଇଟ୍, କେଉଁଝର ଆମେ ଯାଉଛୁ। ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ରୋଡ୍। ୱାଓ, ମୁଁ ବହୁତ ଏନ୍ଜୟ କରିକି ଯାଉଥିଲି। ଏଠି ଟିକେ ଉଠାଣିଆ ରାସ୍ତା ଅଛି। ସୋ ଟ୍ରକ୍ ବି ବହୁତ ଯିବା ଆସିବା କରେ, ତ କେୟାରଫୁଲି ଚଲେଇବେ। ଏଠି ଗୋଟେ ବହୁତ ସୁନ୍ଦର ଡ୍ୟାମ୍ଟା ଥିଲା, ଆମେ ଟିକେ ଓହ୍ଲେଇ ପଡ଼ିଲୁ। ମୁଁ ଭାବିଲୁ ଟିକେ ବୁଲି ଦେଇକି ଯିବା। ମୋ ଶାଶୁ ସେଠି କହିଲେ କି ମୁଁ ଚାଲିପାରିବିନି, ତମେମାନେ ଯୁଆଡ଼େ ଯିବା କଥା ଯାଅ। ତ ସେ ସେଇଠି ବସିଥିଲେ, ମୁଁ ଟିକେ ମା ତାରିଣୀଙ୍କୁ ଆମେ ଦର୍ଶନ କରିଦେଲୁ। ଆକ୍ଚୁଆଲି ଆମ ତାରିଣୀ ମାଙ୍କୁ ହିଁ ଦର୍ଶନ ରିଟର୍ନ କରିଗଲୁ। ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ଥ୍ୟାଙ୍କ ୟୁ। Can I be your star tonight? You fill my soul with light the day we met. I don't wanna leave your side, no. Have me by your side.